ସାଙ୍ଗମାନେ ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ ଆଉ ବିନ୍ଦାସରେ ରୁହନ୍ତୁ। ସାଙ୍ଗମାନେ ଗୋଟେ କଥା କ'ଣ କି ସେଟା ଚାଇନା ବୋଲା କି 2 ବର୍ଷ ହେଲାଣି ଆମକୁ ନାକେଦମ କରି ରଖିଛନ୍ତି। ବିଶେଷ ମାନେ ଇଏ ଯେଉଁ 2 ବର୍ଷ ଯାବତୀୟ ପଚାସଢ଼ା ଖାଇକି ଆମକୁ କରୋନାରେ ଏମିତି ପୀଡ଼ିତା କରିଛନ୍ତି। ଆମ ଭାରତବର୍ଷରେ କେତେ ଲୋକ ଯେ ମୃତ୍ୟୁବରଣ କରନ୍ତି ଏକଥା ଶୁଣିଲେ ଏତେ ଦୁଃଖ ଲାଗେ ଯେ କହିବାର କଥା ନାହିଁ। ମୋର ତ ଯେମିତି ରାଗ ହେଉଛି ତମର କ'ଣ ହେଉଥିବ ସେଇଟା ଭଗବାନ ଜାଣନ୍ତି। ବିଶ୍ୱାସ କରିବେ ମୋର ଏତେ ରାଗ ହେଲା, ଦିନେ ଭାବିଲି ଦମ୍ଭରେ ପଳେଇଲି, ଯାଉଛି ସୈନ୍ୟ ବିଭାଗରେ ରହି ଏମିତି ମାରିବି ସେ ଯେନ୍ ମୋ ନାଁ ଶୁଣିଲେ ଡରିବେ। ଏତେ ରାଗ ହେଇଗଲା, ବହୁତ କାଢ଼ରେ ଦମ୍ଭରେ ପଳେଇଲି। ଦମ୍ଭରେ ଯାଇ ସେଠି ପହଞ୍ଚିଲି, ପୁଣି ଭାବିଲି ଶଳା ଯାହା ଘରେ ଯା ମାଇକିନା ଡରୁନି, ଶଳା ଚାଇନା ବୋଲା କ'ଣ ଡରିବି। ଉପାୟ ନାହିଁ। ମାଇଚିଆ ଗୋଖେଇ ସାହୁ ମାଇପ ହାତରୁ କହୁଣି ଖାଉ, ଅଣ୍ଡିରା ପଣତା ଚୁଲିକି, ଆରେ ଅଣ୍ଡିରା ପଣତା ଚୁଲିକି।